15 ଦିନ ପରେ ସରିଲା ଅପରେସନ ଗୁମା ପଥର କୁଆରୀ ଉଦ୍ଧାର ହେଲେ ଦୁଇ ଜେସିବି ଅପରେଟର ସଂଜୟ ଦାସ ଓ ଘନଶ୍ୟାମ ଗୁରୁଙ୍କ ମୃତଦେହ ଉଦ୍ଧାର କାର୍ଯ୍ୟ ସରିବା ପରେ ଆକ୍ସନ ମୋଡ଼କୁ ଆସିଛି ପ୍ରଶାସନ। ଅଘଟଣ ପାଇଁ ଦାୟୀ କିଏ, କାହିଁକି ଘଟିଲା ଏପରି ଅଘଟଣ, ଏହାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୋରାପୁଟ ଜିଲ୍ଲାପାଳ ଓ ଏସ୍ପି କହିଥିବା ବେଳେ ଆରମ୍ଭ ହୋଇଛି ପ୍ରଥମ କାର୍ଯ୍ୟାନୁଷ୍ଠାନ। କ୍ୱାରି ସାଇଟ୍ ମ୍ୟାନେଜର ବିଜୟ କୁମାର ଝାଙ୍କୁ ଅଟକ ରଖି ପଚରାଉଚରା କରୁଛି ବିଶିଂପୁର ପୋଲିସ, ତାଙ୍କୁ ଗିରଫ ବି କରିପାରେ ପୋଲିସ। ସେପଟେ ଛୋଟ ମାଛକୁ ଧରି ବଡ଼ ମାଛକୁ ଖସାଇ ଦେବାକୁ ପ୍ରୟାସ ହେଉଥିବା ବି ଅଭିଯୋଗ ହେଉଛି। ଠିକା ସଂସ୍ଥା ଡିଡି ବିଲ୍ଡର ବେଆଇନ ଭାବେ ଏହି କ୍ୱାରିରୁ ବ୍ଲାଷ୍ଟିଂ କରି ପଥର ବାହାର କରୁଥିବାରୁ ଡିଡି ବିଲ୍ଡର ମାଲିକ ଡମ୍ବରୁଧର ଅଗ୍ରୱାଲଙ୍କୁ ଗିରଫ କରିବାକୁ ଦାବି ଜୋର ଧରିଛି। ବିଜେପି ତିନି ଦିନର ଅଲ୍ଟିମେଟମ୍ ଦେଇଥିବା ବେଳେ ସିପିଆଇ ବି ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି। ପଦ୍ମନାଭ ହୋତା ସିଧାସଳଖ ସହିତ ଯୋଡ଼ିଛନ୍ତି। ପଦ୍ମନାଭ, ଯେଉଁ ଅଭିଯୋଗ ବାରମ୍ଭାର ଆସୁଛି ଯେ ଛୋଟ ମାଛକୁ ଧରି ବଡ଼ ମାଛକୁ ଖସେଇ ଦେବା ପାଇଁ ଉଦ୍ୟମ, କେବଳ ତଳତଳିଆ କର୍ମଚାରୀଙ୍କୁ ହିଁ ଟାର୍ଗେଟ୍ କରାଯାଉଛି, କିନ୍ତୁ ଯିଏ ମୁଖ୍ୟ କାର୍ପଟଦାର ଯାହାଙ୍କ ପାଇଁ ଏତେ ବଡ଼ ଘଟଣା ଘଟିଗଲା ସିଏ ବର୍ତ୍ତମାନ ଖୋଲମ ଖୋଲା ବୁଲୁଛନ୍ତି। ପଦ୍ମନାଭ, ନିହାତି ଭାବରେ ବିକ୍ରମ, ତାକୁ ନେଇକରି ହିଁ ଉଦ୍ବେଗ ପ୍ରକାଶ ପାଇଛି। କେବଳ ରାଜନୈତିକ ଦଳର ଯେଉଁମାନେ ରହିଛନ୍ତି ନେତା ବା ନେତୃମଣ୍ଡଳୀ କେବଳ ରିଆକ୍ସନ ଦେଇଛନ୍ତି ତା' ନୁହଁ, ଜୟପୁରର ବିଭିନ୍ନ ଯେଉଁ ସାମାଜିକ ସଂଗଠନ ରହିଛନ୍ତି ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ସେମାନେ ଆନ୍ଦୋଳନକୁ ଓହ୍ଲେଇବେ ବୋଲିକରି ଖୋଲାଖୋଲି ଚେତାବନୀ ଦେଲେଣି। କାହିଁକିନା ଯେପରି ଭାବରେ ଗୁମା ପଥରକୁଆରୀରେ ଯେଉଁ ଅଘଟଣ ଘଟିଲା କେଉଁଠି ନା କେଉଁଠି ଆଇନର ଯେଉଁ ଗଳାବାଟ ଦେଇକରି ଏଠାରେ କାର୍ଯ୍ୟ ହେଉଥିଲା, ଯଦିଓ ଗୁମା ପଥରକୁଆରୀରେ ପଥରକୁ କେବଳ ଭାଙ୍ଗିବାର ଅନୁମତି ଥିଲା, କିନ୍ତୁ ଡିଡି ବିଲ୍ଡର କର୍ତ୍ତୃପକ୍ଷ ସେମାନେ ବେଆଇନ ଭାବେ ପଥରକୁ ବ୍ଲାଷ୍ଟିଂ କରୁଥିଲେ, ଯାହାକି ନିୟମର ଖୋଲାଖୋଲି ଭାବେ ଉଲ୍ଲଂଘନ। କାହିଁକିନା ଯେହେତୁ ପାଖରେ ଯେହେତୁ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ ନିର୍ମାଣ ଚାଲିଛି, ନିୟମ ଅନୁସାରେ ତା'ର 500 ମିଟର ପରିଧି ମଧ୍ୟରେ ଯେହେତୁ ବ୍ଲାଷ୍ଟିଂ ଅନୁମତି ଦିଆଯାଇପାରିବନି, ତେଣୁ ବ୍ଲାଷ୍ଟିଂ ଅନୁମତି ନଥାଇ ବି ଡିଡି ବିଲ୍ଡର କର୍ତ୍ତୃପକ୍ଷ କିପରି ଭାବେ ଗୁମା ପଥରକୁଆରୀରୁ ବ୍ଲାଷ୍ଟିଂ କରୁଥିଲେ ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିଛି। ନ୍ୟୁଜ୍ 7ର ଷ୍ଟିଙ୍ଗରେ ଏହିସବୁର ଖୋଲାସା ହେବା ପରେ ବର୍ତ୍ତମାନ ପୁରା ଆକ୍ସନ ମୋଡ଼କୁ ମଧ୍ୟ ଆସିଛି ଜିଲ୍ଲା ପ୍ରଶାସନ। ଏନେଇକରି ଆମେ ମଧ୍ୟ ଗତକାଲି କୋରାପୁଟ ଯେଉଁମାନେ ଜିଲ୍ଲାପାଳ ରହିଛନ୍ତି ଏବଂ ଯେଉଁ ରହିଛନ୍ତି ଏସ୍ପି, ତାଙ୍କୁ ମଧ୍ୟ ଯେଉଁ ଷ୍ଟିଙ୍ଗର ଭିଜୁଆଲ ବିଷୟରେ ମଧ୍ୟ ଆମେ ପଚାରିଥିଲୁ, ତାଙ୍କର କହିବା କଥା ହେଉଛି ସମ୍ପୃକ୍ତ ଘଟଣାରେ ଯେଉଁମାନେ ବି ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ଦୁଇ ଜଣ ଜେସିବି ଅପରେଟର ଯେହେତୁ ବଡ଼ ବଡ଼ ପଥର ତଳେ ଯେହେତୁ ଚାପି ରହିଥିଲେ, ସେନାବାହିନୀ ଯେହେତୁ ଆର ଉଦ୍ଧାର କାର୍ଯ୍ୟର ତଦାରଖ କରୁଥିଲା, ଓଡ୍ରାଫ୍ ଏନ୍ଡିଆର୍ଏଫ୍ଠାରୁ ଆରମ୍ଭ କରି ଅଗ୍ନିଶମ ଅଧିକାରୀମାନେ ଯେହେତୁ ଲାଗିଥିଲେ, ତେଣୁ ପ୍ରଶାସନର ପ୍ରଥମ ପ୍ରାଥମିକତା ଥିଲା କିପରି ଭାବରେ ଦୁଇ ଜଣ ଜେସିବି ଅପରେଟର ତାଙ୍କୁ ପ୍ରଥମେ ଉଦ୍ଧାର କରାଯିବ, ତାପରେ ଯେଉଁମାନେ ବି ଆଇନକୁ ଖିଲାପି କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖୋଲାଖୋଲି ଭାବରେ ଏସ୍ପି କହିଥିଲେ। ତେଣୁ ଆମେ କହିପାରିବା ବିକ୍ରମ, କେଉଁଠି ନା କେଉଁଠି ଏଇ ଯେଉଁ ଉଦ୍ଧାର କାର୍ଯ୍ୟ 15 ଦିନରେ ସରିବା ପରେ ପୁରା ଆକ୍ସନ ମୋଡ଼କୁ ଆସିଛି ପ୍ରଶାସନ। ଯେଉଁ କ୍ୱାରିର ଯିଏ ରହିଛନ୍ତି ସାଇଟ୍ ମ୍ୟାନେଜର ବିଜୟ କୁମାର ଝା, ତାଙ୍କୁ ବର୍ତ୍ତମାନ ଗୋଟେ ଅଜ୍ଞାତ ସ୍ଥାନରେ ଅଟକ ରଖିକି ବର୍ତ୍ତମାନ ପଚରାଉଚରା ଚାଲିଛି। ବୋରିଗୁମା ପୋଲିସ ଏହାକୁ ନେଇକରି ପଚରାଉଚରା କରୁଛି। ତା ସହିତ କେଉଁ ଆଧାରରେ ସେମାନେ ପଥର ବ୍ଲାଷ୍ଟିଂ କରୁଥିଲେ ସମସ୍ତ ପ୍ରକାର ଦସ୍ତାବିଜ କାଗଜକୁ ମଧ୍ୟ ପୋଲିସ ମାଗିକି ଛାନ୍ଭିନ୍ ମଧ୍ୟ କରୁଛି। କିଛି ସମୟ ପୂର୍ବରୁ ମୁଁ ଏନେଇକି ବୋରିଗୁମାର ଯିଏ ରହିଛନ୍ତି ଏସ୍ଡିପିଓ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି। ତାଙ୍କର କହିବା କଥା ହେଉଛି ବର୍ତ୍ତମାନ କେବଳ ଯିଏ ରହିଛନ୍ତି ବିଜୟ କୁମାର ଝା ସାଇଟ୍ ମ୍ୟାନେଜରକୁ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି, କାଗଜପତ୍ରକୁ ଯାଞ୍ଚ କରାଯାଉଛି। ଯଦି ଆବଶ୍ୟକ ପଡ଼ିଲେ ଆଉ ଅନ୍ୟ କେଉଁମାନେ ବି ରହିଛନ୍ତି କର୍ମଚାରୀମାନେ ରହିଛନ୍ତି ଡିଡି ବିଲ୍ଡର ବା ଯେଉଁମାନେ ରହିଛନ୍ତି ଅଧିକାରୀ ଯେଉଁମାନେ କି ଏଇ ଯେଉଁ ସମ୍ପୃକ୍ତ ବେଆଇନ ଯେଉଁ ପଥର ଖୋଳାରେ ଯେଉଁମାନେ ସାମିଲ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି କହିଛନ୍ତି। ସିଧାସଳଖ ମୋର ମଧ୍ୟ ପ୍ରଶ୍ନ ଥିଲା ଏସ୍ଡିପିଓଙ୍କୁ ଯେ ଆପଣ ଯେଉଁ ଡିଡି ବିଲ୍ଡର ଯିଏକି ବେଆଇନ ଭାବେ କାମ କରୁଥିଲେ ତାଙ୍କୁ କେବେ ଗିରଫ କରାଯିବ, ତେଣୁ ସିଧାସଳଖ ଏସ୍ଡିପିଓଙ୍କର ପ୍ରତିକ୍ରିୟା ଥିଲା ଯେ କାଗଜପତ୍ର ଯାଞ୍ଚ ଚାଲିଛି, ଯଦି କାଗଜପତ୍ର ଯାଞ୍ଚ ସରିବା ପରେ ଯଦି ଆବଶ୍ୟକ ହୁଏ ସମସ୍ତଙ୍କୁ ଏହି ଘଟଣାରେ ଯେଉଁମାନେ ବି ଦୋଷୀ ଅଛି ସମସ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି। କିନ୍ତୁ ସାଧାରଣରେ ଗୋଟେ ଚର୍ଚ୍ଚା ହେଉଛି କାହିଁକିନା ଡିଡି ବିଲ୍ଡର ଯେପରି ଭାବରେ ପାୱାରଫୁଲ ଲିଙ୍କ ରଖିଛନ୍ତି ତାଙ୍କର ନେତାଙ୍କଠାରୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀ ସାମ୍ବାଦିକ ସମସ୍ତଙ୍କ ଯେହେତୁ ଗୋଟେ ଲିଙ୍କ ରହିଛି, ତେଣୁ ସାଧାରଣରେ ଗୋଟେ ସନ୍ଦେହ ପ୍ରକାଶ ପାଉଛି, ବୁଦ୍ଧିଜୀବୀମାନେ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି ନିଜର ପାୱାରଫୁଲ ଲିଙ୍କ ଦେଇକି ସେ ବ୍ୟବହାର କରିକି ସେ ଖସିଯିବେନି ତ, ଏପରି ଅନେକ ପ୍ରଶ୍ନ ଉଠୁଛି। ଯେହେତୁ ବିଜେପି ମଧ୍ୟ ତିନି ଦିନର ଅଲ୍ଟିମେଟମ୍ ଦେଇଥିଲା, ଯେହେତୁ ସେ ଅଲ୍ଟିମେଟମ୍ ମଧ୍ୟ ଆସନ୍ତାକାଲି ମଧ୍ୟ ଯେହେତୁ ଶେଷ ହୋଇଯିବ, ତେଣୁ ଦେଖିବା କଥା ଅଲ୍ଟିମେଟମ୍ ସରିବା ଭିତରେ ଡିଡି ବିଲ୍ଡର କର୍ତ୍ତୃପକ୍ଷଙ୍କୁ ପୋଲିସ ଗିରଫ କରୁଛି ନା ନାହିଁ, ତାପରେ ବିଜେପିର କ'ଣ ରହୁଛି ପରବର୍ତ୍ତୀ ରଣନୀତି ତାକୁ ଅପେକ୍ଷା ରହିବ। ତା ସହିତ ସିପିଆଇ ମଧ୍ୟ ଆନ୍ଦୋଳନ ଚେତାବନୀ ଦେଲାନି, ତା ସହିତ ବିଭିନ୍ନ ଯେଉଁ ରହିଛନ୍ତି ଆଇନଜୀବୀ ରହିଛନ୍ତି ବିଭିନ୍ନ ଯେଉଁ ସାମାଜିକ ସଂଗଠନ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ସ୍ୱଷ୍ଟ ଭାବେ କହିଲେଣି ଯଦି ଡିଡି ବିଲ୍ଡର କର୍ତ୍ତୃପକ୍ଷ ଏବଂ ଜୟପୁର ତହସିଲଦାର ଡିଡି ବିଲ୍ଡର କୌଣସି କର୍ମଚାରୀଙ୍କୁ ବା କୌଣସି ଉପରିସ୍ଥ ଅଧିକାରୀଙ୍କୁ ଏପର୍ଯ୍ୟନ୍ତ ପୋଲିସ ସମନ କଲାଣି କି, ପୋଲିସ ପଚରାଉଚରା କରିବା ପାଇଁ ଚେଷ୍ଟା କଲାଣି କି, ଏନେଇ କିଛି ସୂଚନା ରହିଛି ଆପଣଙ୍କ ପାଖରେ? ଦେଖନ୍ତୁ, ଏ ନେଇକରି ଆମେ ଗତକାଲି କୋରାପୁଟ ଏସ୍ପିଙ୍କୁ ମଧ୍ୟ ପଚାରିଥିଲୁ, ଆଜି ମଧ୍ୟ ଯିଏ ରହିଛନ୍ତି ବୋରିଗୁମା ଏସ୍ଡିପିଓ ଯିଏକି ତଦନ୍ତ କରୁଛନ୍ତି ତାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କରିଥିଲୁ, ଯାହାକି ବର୍ତ୍ତମାନ ସ୍ୱଷ୍ଟ ସୂଚନା ଆସୁଛି କେବଳ ଯେଉଁ ରହିଛନ୍ତି ସାଇଟ୍ ମ୍ୟାନେଜର ଯେଉଁ ଡିଡି ବିଲ୍ଡର ଯେଉଁଟାକି ପଥର ଉତ୍ତୋଳନ କରାଯାଉଥିଲା ତା'ର ବିଜୟ କୁମାର ଝା ଯିଏ ରହିଛନ୍ତି ତାଙ୍କୁ ହିଁ ପଚରାଉଚରା କରାଯାଉଛି, ଏବଂ ଯେଉଁ କେଉଁ ଆଧାରରେ ସେମାନେ ପଥର ସେଠାରୁ ବ୍ଲାଷ୍ଟିଂ କରୁଥିଲେ ବା ଉତ୍ତୋଳନ କରୁଥିଲେ ତା'ର କାଗଜପତ୍ର ସବୁ ମଗାଯାଇଛି, କାଗଜପତ୍ର ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି, ଅନୁଧ୍ୟାନ କରାଯାଉଛି, ତା'ପରେ ହିଁ ଆଉ କାହାକୁ ପଚରାଉଚରା କରିବା ପାଇଁ ମଧ୍ୟ ଡକାଯାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଏଇଆ ହିଁ ହେଉଛି ଯେ କେବଳ ସାଇଟ୍ ମ୍ୟାନେଜର ଯିଏ ରହିଛନ୍ତି
ରହିଛନ୍ତି ବିଜୟ କୁମାର ଝା, ତାଙ୍କୁ ହିଁ ଅଟକ ରଖି ପଚରା ଉଚରା କରାଯାଉଛି। ତାକୁ ଛାଡ଼ିଦେଲେ ଡିଡି ବିଲ୍ଡର ଅନ୍ୟ କୌଣସି କର୍ମକର୍ତ୍ତାକୁ ବା ଡିଡି ବିଲ୍ଡର ମାଲିକଙ୍କୁ ଏପର୍ଯ୍ୟନ୍ତ ପୁଲିସ୍ ଯୋଗାଯୋଗ କରିନି କି କୌଣସି ପଚରା ଉଚରା ମଧ୍ୟ କରିନି। ବିକ୍ରମ,